ମଉସା ତମ ହରିଆଇ କୁଆଡ଼େ ହେଲେ? ସେ ପରା କୁଆଡ଼େ ଯାଇଛନ୍ତି 8 ଦିନ ହେଲାଣି। 8 ଦିନ ହେଲେ କୁଆଡ଼େ ଯାଇନି? ହଁ କୁଆଡ଼େ ହେଲା ଆଉ ତାହେଲେ ତମକୁ ଛାଡ଼ି? କହିପାରିଲେ, ସେ ତ ଘରେ ବି କହିନାହାନ୍ତି। ସେ କହିଲେ ଅଯୋଧ୍ୟା ଯିବ, ମୁଁ ଯୋଗ ଧ୍ୟାନ କରିବି, ବାବାଜୀ ହେବି। ବାବାଜୀ ହବ? ହଁ ବାବାଜୀ ହବ, ଆଡ଼େ ସଂସାର କିଏ ଚଳେଇବ ତାହେଲେ? ସଂସାର ଗୁହାଳ କା ମେଣ୍ଢା ଖାଉ ପଛେ ବୈଷ୍ଣବ ବୋଲଉଥିବ ଏଇ ବୟସରେ। ଏ ବୟସରେ ବୈଷ୍ଣବ ବୋଲଉଛି ନା? ହଁ ତାପରେ ଆଡ଼େ ଛୁଆ ପିଲା ସଂସାର, ତାପରେ ଏଗୁଡ଼ା ସବୁ କେମିତି ରହିବେ କୋଉଠି କ'ଣ? ସିଏ ରହିବେ, ଦେଖିବେ, ଝାଡ଼ା ବାଡ଼ ଧରି ଯଦି ରହିବେ ରହିବେ। ଆଉ ତମେ କେମିତି ଛାଡ଼ିକି କେମିତି ଏକା ରହିଲ କେମିତି? ଅକାଳେ ନିୟମନାସ୍ତି ହେଇଗଲା। ହାଁ? ଅକାଳେ ନିୟମନାସ୍ତି ହେଲା। ଆଉ ସିଏ ତ ମୋତେ କହିଲେ ନାହିଁ। ମୁଁ ଯଦି କହିଥାନ୍ତି ମୁଁ ଅଟକେଇ ଦେଇଥାନ୍ତି ତାକୁ। ସେ ମୋତେ କିଛି କହିଲା ନାହିଁ। ତମେ ଅଟକେଇ ରଖିବା କଥା ନା ଆଉ। ମୁଁ ପୁରା ଜାଣିନାହିଁ ସେ ଗଲା କେତେବେଳେ। ତମକୁ କହିଲେ ନାଇଁ? ନା ନ କହିକି ପଳେଇଛନ୍ତି ନ ନା? କହିକି ପଳେଇଛି। ଆଉ ଏଠି ବର୍ତ୍ତମାନ କ'ଣ କରିବ? ତାସ ଖେଳିବ ନା? ତାସ ଖେଳିବୁ। କେତେ ଗୁଡ଼େ ରହିଗଲା ଆମର ବାକି। ଗୋଟେ ପୁରୁଣା ବେଳରେ ଯାଇଥିଲା ବାହାଘର କରିବାର କଥା, ସେଇଟା ବାକି ରହିଗଲା, ହେଇପାରିଲାନି। ଓ ଆଉ ଗୋଟେ ଯୋଡ଼ି ସିନା ଥିଲେ ହେଇଥାନ୍ତା। ଇଏ ମାସଠୁ ଆର ପାଇଁକା ଶେଷ ହେଲା, ଶୀତଲ ଆସିଲା ବସନ୍ତ, ବର ଘର ଖୋଜି ବାପା ଧରିଲେଣି ତୀର୍ଥ, ଏଉଠୁ ଆରମ୍ଭ ହେଇଥାନ୍ତା। ହଁ। ଆଉ ସେ ତ ଗଲା, ଖସିଗଲା ହରିଆ, ହବ କେମିତି? ଓ ସେ ଆଉ ତମ ଯୋଡ଼ି ଯିଏ ଆଉ ଜଣେ ଯେ ପିଲାଟେ ଥିଲା ସେ ଯେ ପିଲାଟା ସିଏ ଅଛି ଗଞ୍ଜେଇ ମଦ ଖାଇକି ସେ ଟିକେ ପୁରା ଚୁରି ଉପରେ ରହିଛି। ହଁ ଆଉ ତମ କଥା ବି ଶୁଣିବାର ନାହିଁ? ମୋ କଥା ଶୁଣୁଛି, ଡାକିଦେଲେ ସେ ଆସିବ। ଡାକିଦେଲେ ବି ସିଏ ଆସିବ? ହଁ ତାର ନାଚ ପାଟିରେ ଯାଉଛି ଭାରି। ଓହୋ, ନାଚ ବାଟିରେ ପଳେଇ ଯାଉଛି ତାହେଲେ ନା? ହଁ ଆଉ ତମେ ମଉସା କ'ଣ କରୁଛ ଏଠି? ତାସ ବାଡ଼ିଆକୁ ବସିଛ? ହଁ ଆଉ ତମେ ଟିକେ କ'ଣ କହିବ? ନାଇଁ ମୋତେ କିଛି କହିବେ କହିବାର ନାହିଁ ନା? ଶୁଣିବେ ଖାଲି। ହଉ, ଶୁଣିବ ଖାଲି ତାହେଲେ ନା? ହଉ ହଉ, ରହିଲା ଆଜ୍ଞା, ନମସ୍କାର। ଆସିଛି ଜାରା ଖାରା। ଆମର ଘର ଚାଲିଛି।